ହ୍ୟାଲୋ ଏଭ୍ରିୱାନ୍, ମୁଁ କୁନମୁନ୍ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ୟୁଟ୍ୟୁବର କୁନମୁନ୍ରେ। ତ ଏବେ ଟାଇମ୍ ହେଇଛି ଇଭିନିଂ 6ଟା। ତ ମୁଁ ଏବେଠୁ ମୋ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଗେସ୍ କରନ୍ତୁ ଆଜି ମୁଁ ମାନେ ମୁଁ ଠିକ୍ କ'ଣ ପାଇଁ ବସିଛି ଆଉ କ'ଣ ଧରିକି ବସିଛି ହାତରେ। ଆକ୍ଚୁଆଲି ଏବେ ଦେଖେଇବିନି, ମୁଁ କହିସାରେ ତାପରେ ଦେଖେଇବି। ତ ଏବେ ଯେହେତୁ କରୋନା ଟାଇମ୍ ଚାଲିଛି, ତ ଆମର ଇମ୍ୟୁନିଟି ପାୱାର ବଢ଼େଇବା ନିହାତି ଆବଶ୍ୟକ। ତ ମୁଁ ଭାବିଲି, ମୁଁ ଯେଉଁ ଡ୍ରିଙ୍କଟା କରୁଛି, ତ ମୁଁ ଭାବିଲି ମୁଁ ଆପଣମାନଙ୍କ ସହିତ ସେ ଡ୍ରିଙ୍କ ସେୟାର କରିବି, ତାକି ପ୍ରାୟ କେତେ ଜଣଙ୍କୁ ହେଲ୍ପ ବି ହେଇପାରେ। କେତେ ଜଣ ଜାଣିଥିବେ, କେତେ ଜଣ ନ ଜାଣିଥିବେ। ଠିକ୍ ଅଛି। ତ ଆମେ ତାକୁ କହନ୍ତି କାଢ଼ା କହନ୍ତି, ମାନେ ଚା ବି କହିଲେ ଚଳିବ। ଚାହା ଭଳି ବି କରିକି ତାକୁ ପିଇପାରିବେ, ସେମିତି କିଛି ନାହିଁ। ତ ସେଇଟାକୁ ମୁଁ କେମିତି ପ୍ରସ୍ତୁତ କରେ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ଠିକ୍ ଅଛି। ଏଇଟା ଗୋଟେ ଆୟୁର୍ବେଦିକ କାଢ଼ା। ଏଟାକୁ ଡେଲି ପିଇଲେ ବହୁତ ଭଲ। ଦିନରେ ବାସ୍ ଦୁଇଥର, ଥରେ ଦୁଇଥର ପିଇଲେ ବହୁତ ଭଲ, ଆମର ଇମ୍ୟୁନିଟି ପାୱାର ବଢ଼ିଥାଏ। ତ ଠିକ୍ ଅଛି, ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ସେଥିପାଇଁ ନେଇଛି ତୁଳସୀ ପତ୍ର। ଦେଖନ୍ତୁ, ତୁଳସୀ ପତ୍ର। ମୁଁ ଆକ୍ଚୁଆଲି 2 କପ୍ ଚା କରିବି, ମୋର ଆଉ ମମିର। ତ ସେଥିପାଇଁ ମୁଁ ନେଇଛି ତୁଳସୀ ପତ୍ର। ଗୋଟେ ଲେମ୍ବୁରୁ ନେଇଛି ମୁଁ ହାଫ୍ ଲେମ୍ବୁ। ଦେଖନ୍ତୁ, ନେଇଛି ହାଫ୍ ଲେମ୍ବୁ। ଗୋଟେ ଡାଲଚିନି ଛୋଟ ଖଣ୍ଡଟେ, ଆଠୁ ମୁଁ ଛୋଟ ଖଣ୍ଡଟେ ହିଁ ପକାଇବି, କାହିଁକିନା ମୁଁ 2 କପ୍ କରୁଛି। ଛୋଟ କପ୍ରେ 2 କପ୍ ହିଁ କରିବି। ମୁଁ ଗୋଟେ ଥର ପିଇ ସାରିଛି, ଆଉ ଗୋଟେ ଥର ହିଁ କରିବି। ଠିକ୍ ଅଛି। ଆପଣ ଯେତେ ମାନେ ଯେତେ ହିସାବରେ କରିବେ, ଯେତେ କପ୍ ମାନେ କରିବେ ସେ କାଢ଼ାଟା, ତ ସେଇ ହିସାବରେ ଆପଣ ନେବେ। ତ ମୁଁ ଅଦା ନେଇଛି ଛୋଟ ଖଣ୍ଡେ। ନେଇଛି ମୁଁ ଗୋଲମରିଚ, ବ୍ଲାକ୍ ପେପର୍ ବହୁତ ଅଳ୍ପ ନେଇଛି, କାହିଁକିନା ମୁଁ ପାଉଡ଼ର ୟୁଜ୍ କରିବି। ତ ଠିକ୍ ଅଛି। ନେଇଛି ମୁଁ ଲବଙ୍ଗ ତିନୋଟି, ତିନିଟି ଲବଙ୍ଗ ନେଇଛି। ଆଉ ଏଥିରେ ମୁଁ ପକାଇବି ଗୁଜୁରାତି, ଛୋଟ ଗୁଜୁରାତି ମୁଁ ଆଣିବାକୁ ଭୁଲି ଯାଇଛି। ତ ଏଥିରେ ମୁଁ ପକାଇବି ଗୁଜୁରାତି ଆଉ ଚିନି ଆଡ଼୍ କରିବି, ଆଉ ଆଡ଼୍ କରିବି ଯେଉଁଟା ଚା ପତି। ଠିକ୍ ଅଛି। ତ ସେଥିରେ ବି ଆପଣ କ୍ଷୀର ବି ଦେଇକି ଚା ବନେଇ ପାରିବେ, ଅମୁଲ ପାଉଡ଼ର ବି ଦେଇକି ଚା ବନେଇ ପାରିବେ। ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ତ ଏଇଠି ପ୍ରଥମେ ଗ୍ୟାସ୍ ଅନ୍ କରିବା। ତାପରେ ନେବା ଆମେ ଗୋଟେ ସସ୍ପେନ୍ସ ଚା ବନେଇବା ପାଇଁ। ତ ଏଠି ମୁଁ 2 କପ୍ ପାଣି ଦେଉଛି। ତାଠୁ ବି ଟିକେ ଗୋଟେ କପ୍ ଅଧିକା ପାଣି ଦେବି, କାହିଁକିନା ପାଣି ଯେତେବେଳେ ଫୁଟି ଫୁଟିକି ତା'ର ମାନେ କମ୍ ହେଇଯାଏ ଭାଗ ମାପଟା, ତ ସେଥିପାଇଁ ମୁଁ 2 କପ୍ରୁ ଟିକେ ଅଧିକା ପାଣି ଦେବି। ତାପରେ ମୁଁ ପକାଇଲି ହାଫ୍ ଚାମଚ ଲୁଣ। ଲୁଣ ଯଦି କମ୍ ଖାଉଥାନ୍ତି, ତ କମ୍ ପକାଇ ପାରିବେ। ତାପରେ ମୁଁ ପକାଇଲି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ ଚିନି ଆଉ ହାଫ୍, ମାନେ ସେଇ ଚାମଚରେ ହାଫ୍ ଚିନି। ତାପରେ ମୁଁ ଅଦାକୁ ଏମିତି ଗ୍ରେଟ୍ କରିକି ନେଇଯାଉଛି, ଆପଣ ଛେଚିକି ନେଇପାରିବେ। ତ ତାପରେ ମୁଁ ତାକୁ ଗୋଳେଇ ସାରିଲା ପରେ ତ ସେଥିରେ ମୁଁ ପକାଇଲି ତୁଳସୀ ପତ୍ର। ତୁଳସୀ ପତ୍ର ମୁଁ ଏତିକି ନେଇଛି, ଆପଣମାନଙ୍କୁ ଯେତିକି ଦେଖେଇଥିଲି ତ ସେତିକି ନେଇଛି। ଆପଣମାନେ ଅଧିକା ବେଶୀ କରିପାରିବେ। ତ ତାପରେ ନେଲି ମୁଁ ଲବଙ୍ଗ ନେଇଛି ତିନି ଚାରୋଟି। ତାପରେ ନେଇଛି ମୁଁ ଗୋଟେ ଡାଲଚିନି ଖଣ୍ଡେ, ଯେଉଁ ଦେଖେଇଥିଲି ସେଇଟାକୁ ନେଇଯାଇଛି। ତାପରେ ମୁଁ ପକାଇଲି ଗୋଲମରିଚ ସାତଟା ଆଠଟା। ତ ତାପରେ ନେଲି ମୁଁ ଗୋଲମରିଚ ପାଉଡ଼ର, ଯେଉଁଟା ବ୍ଲାକ୍ ପେପର୍ ପାଉଡ଼ର। ସେଥିପାଇଁ ମୁଁ ଗୋଲମରିଚ ଯେଉଁ ଗୋଟା ନେଇଥିଲି, ସେଇଟା ବହୁତ କମ୍ ନେଇଥିଲି। ତ ତାକୁ ମୁଁ ଏମିତି ଗୋଳେଇକି ଛାଡ଼ିଦେବି 20 ମିନିଟ୍ ଫୁଟିବା ପାଇଁ। ମୁଁ ତାକୁ ଛାଡ଼ିଦେବି, ମାନେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଠିକ୍ ଅଛି। ତ ତାପରେ ମୁଁ ଅଳ୍ପ ଟିକେ ଚା ପତି ପକାଇଦେଲି। ତାକୁ ଫୁଟିବା ପାଇଁ ଛାଡ଼ିଦେବ। ତ ଆପଣମାନେ ଏଥିରେ ଗୁଜୁରାତି ଆଡ଼୍ କରିପାରିବେ, ଆଉ ଗୋଟେ ଚାମଚ ଦେଶୀ ଘିଅ ବି ଆଡ଼୍ କରିପାରିବେ। ଘିଅ ଆଡ଼୍ କରିବା ଦ୍ୱାରା ଯେଉଁ ଡାଲଚିନି ପଡ଼ିଲା କି ଲବଙ୍ଗ ପଡ଼ିଲେ, ସେଇଟା ଯେଉଁ ଗରମ ହେଇଥାଏ ପେଟଟା, ସେମିତି ଘିଅ ପଡ଼ିଲେ ନା ସେଇଟା ପେଟ ଗରମ ହୁଏନି। ତ ଏଠି ମୁଁ ଆଡ଼୍ କରିନି, ଆପଣମାନେ ଚାହିଁଲେ ଆଡ଼୍ କରିପାରିବେ। ତ ଏଠି ମୋର 20 ମିନିଟ୍ ହେଇଥିଲା। ଦେଖନ୍ତୁ, କାଢ଼ାଟା ପୁରା ବହୁତ ବଢ଼ିଆ ସେ ହେଇଛି ସିଝିକି। ତ ତାପରେ ମୁଁ ସେ ଯେଉଁ ହାଫ୍ ଚାମଚ ମାନେ ଲେମନ୍ ଜୁସ୍ ଆଡ଼୍ କଲି। ଗୋଟେ ଫାଳ ଲେମ୍ବୁ ଯେଉଁ କାଟିକି ରଖିଥିଲି, ସେଟାକୁ ମୁଁ ଆଡ଼୍ କଲି। ତାପରେ ତାକୁ ମୁଁ ମାନେ ଛାଣିକି ପିଇ ନେବି। ତ ଏଇଟା ପିଇବା ପାଇଁ ବହୁତ ଟେଷ୍ଟି ହେଇଥାଏ ଆଉ ଦିନକୁ ଦୁଇଥର ପିଅନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା।